ଆମର ବିଧାୟକ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଦେବୀ ମିଶ୍ର ଅଛନ୍ତି, ସେ ନବୀନ ଓଡ଼ିଶା ମିଟିଂ କରୁଥିଲେ ପ୍ରତ୍ୟେକ ପଞ୍ଚାୟତରେ, ଯିଏକି ଆମର ପାଳି ପଡ଼ିଗଲା ସେଦିନ ଗୁରୁବାର ଦିନ ଯେଉଁ ନବୀନ ଓଡ଼ିଶା ପ୍ରଚାର କରୁଥିଲେ, ଏ ଖବର ଗାଁ ସାରା ମାମାନେ ଯାଇଥିଲେ, ଆମେ ବି ଯାଇଥିଲୁ। ମୁଁ ତ ସେଠି ପଚାରିଲି ବିଧାୟକକୁ, କହିଲେ ଆଜ୍ଞା ଆପଣ ତ ସବୁ ଭାଷଣ ଦେଉଛନ୍ତି, ଆମେ ସବୁ ଦେଉଛୁ, ପାଣି ଦେଉଛୁ, ଚାଉଳ ଦେଉଛୁ, ହଜାର ହଜାର କୋଟି ଟଙ୍କା ଛାଡ଼ି ଦେଉଛୁ, ଲୋନ୍ ଛାଡ଼ି ଦେଉଛୁ, ଏତେ ଭାଷଣ ଦେବା ପୂର୍ବରୁ ଆମର ଯେଉଁ 75ଟା ଇନ୍ଦିରାବାସ ବନ୍ଦ କରି ଦିଆଗଲା, କ'ଣ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଭିତରେ ଆସିଲିପୁରଟା ବାହାରେ କି? ସେ ତ ଶୁଣିଲେ ନାହିଁ, ଗାଲୁ କରି ଚାଲିଲେ। ମୁଁ କହିଲି ଆପଣଙ୍କ ଭାଷଣ ରଖନ୍ତୁ, ଆମ କଥା ଆମ ସମସ୍ୟା ବୁଝନ୍ତୁ। ଆମର କାହିଁକି 70 ଇନ୍ଦିରାବାସ କଟାଗଲା ଏବଂ ପାଣି ଟ୍ୟାପ୍ ଦେଇଛ, ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ କରିକି ଖାଉଛ, ସେ ପାଣି ଏପର୍ଯ୍ୟନ୍ତ ବି ଲୋକ ପାଇନାହାନ୍ତି। ଇଏ ଏବେ ଚାଉଳ ସମସ୍ୟା, ଟଙ୍କିକିଆ ଚାଉଳ ନାଁରେ ଆଜ୍ଞା ସବୁ ବିକ୍ରି କରି ସାରିଲେଣି, ଟଙ୍କିକିଆ ଚାଉଳ ଏବେ ବି ସଦା 60 ଲୋକ ଆମରି 2 ୱାର୍ଡ଼ରୁ ପାଉନାହାନ୍ତି। ଏମିତିକି ଧରିଲେ ଯଦି ଏ ପଞ୍ଚାୟତ ସାରା ଦେଖାଯିବ, 200-250 ଲୋକ ବି ଚାଉଳ ବି ପାଉନାହାନ୍ତି। କ'ଣ ଏଇଆ ତାଙ୍କର କାର୍ଯ୍ୟକଳାପ? ଏ ବିଜେଡ଼ି ବାଲାଙ୍କର ଏଇଆ ହେଉଛି ବାହା ବାହା ନେଉଛନ୍ତି? କାହିଁକି ସବୁ ତ କରିପାରୁଛନ୍ତି, ତାହେଲେ ଏଟା କାହିଁକି ଚଳୁ? କିନ୍ତୁ ଏ ଯେଉଁ ଦଲାଲ ଯେଉଁ ସିଷ୍ଟମ କରିକି ଚାଲିଛନ୍ତି, ଏଟା ଆଗକୁ ଚାଲିବ ନାହିଁ। ଆମେ ଆଗରୁ ଦୁର୍ବଳ ଥିଲୁ, ଏବେ ସବଳ ହେଲୁଣୁ, ସମୂଳେ ବିନାଶ କରିବୁ ବିଜେଡ଼ି ଶାସନକୁ ଏବଂ ନବୀନ ଶାସନ ଓଡ଼ିଶାରୁ ହଟୁ, ଦଲାଲ ଶାସନ ପାଣ୍ଡିଆନ ଆଉ ନବୀନ ବାବୁ ଓଡ଼ିଶାରୁ ହଟିବ, ଓଡ଼ିଶା ଶାନ୍ତି ହେବ। ଆମେ ମୋଦି ବାବୁଙ୍କୁ ଭୋଟ ଦେବୁ ଆଗାମୀ, ଏବଂ ଆମେ ଚାହୁଁଛୁ ପଦ୍ମ ଚିହ୍ନ ଆସୁ, ପଦ୍ମ ଚିହ୍ନରେ ହିଁ ଆମେ ଭୋଟ ଦେବୁ। କାହିଁକି ଆମେ ଓଡ଼ିଶା ବଞ୍ଚେଇବୁ, ଓଡ଼ିଶା ବର୍ତ୍ତମାନ ତଳି ତଳିଆନ୍ତ ହୋଇଗଲାଣି, କିନ୍ତୁ ସେଇ ଦଲାଲଙ୍କ ଯୋଗୁଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।